ଇଣ୍ଡାପଥର ଡକାୟତି ଘଟଣାରେ ଜଣେ ନାବାଳକଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ଡିସେମ୍ବର ମାସର 22 ତାରିଖ ବାମରା ଗଡ଼ପୋଷ ପିଣ୍ଡାପଥର ନିକଟରେ ଡକାୟତି ଘଟଣା ଘଟିଥିଲା। ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ଜଣେ ଦୋକାନୀଙ୍କଠାରୁ ଲକ୍ଷାଧିକ ଟଙ୍କା ସୁନା ଏବଂ ମୋବାଇଲ ଫୋନ୍ ଲୁଟ୍ କରିଥିଲେ। ମରଣାନ୍ତକ ଆକ୍ରମଣରେ ଦୋକାନୀ ଆଶିଷ ପଟେଲ ଗୁରୁତର ହୋଇଥିଲେ। ଥାନାରେ ଥିଲା ପରେ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ ଘଟଣାର ତଦନ୍ତ କରୁଥିଲା। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗୋବିନ୍ଦପୁର ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ବଡ଼ ଗୁଡ଼ିଆଳି ଗାଁର ହୀରା, ଭାଲୁଡୁମା ଗାଁର ଅବିନାଶ ଏବଂ ଜଣେ 17 ବର୍ଷୀୟ ନାବାଳକ ରହିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 2ଟି ବାଇକ୍, 3ଟି ମୋବାଇଲ, ଗୋଟିଏ ଛୁରୀ, ନଗଦ 4,600 ଟଙ୍କା ଜବତ କରାଯାଇଛି।